ଯୋଜନା ଏଠି ଯୋଜନ ଦୂରରେ ସରକାରଙ୍କର ସମସ୍ତ ମୌଳିକ ସୁବିଧା ଏଠି ଅପହଞ୍ଚ ବିକାଶର ଡିଣ୍ଡିମ ପିଟୁଥିବା ରାଜ୍ୟ ସରକାରଙ୍କୁ ଭୋଟ୍ ବର୍ଜନର ନିଷ୍ପତ୍ତି ନେଇ ଜବାବ ମାଗିଛନ୍ତି ଜନତା ରାସ୍ତା କହୁଛି ଗାଁର ବିକାଶର କାହାଣୀ ଜଳ ଜଳ ଦିଶୁଛି କେତେ ସୁବିଧାରେ ଲୋକେ ନବରଙ୍ଗପୁର ଜିଲ୍ଲା ତେନ୍ତୁଳି ଖୁଣ୍ଟି ବ୍ଲକ ବରଡ଼ା ଯୋଡ଼ି ଗାଁ ଯେଉଁଠି ଜଙ୍ଗଲ ପାହାଡ଼ ମଝିରେ ଜୀବନ କାଟୁଛନ୍ତି ଷାଠିଏ ପରିବାର ପକ୍କା ରାସ୍ତା ଖଣ୍ଡିଏ ସ୍ୱପ୍ନ ପାଲଟିଛି ଗାଁକୁ ଯିବାକୁ ହେଲେ ପଥୁରିଆ ଗଡ଼ାଣିଆ ସରୁ ରାସ୍ତା ସହ ପାର ହେବାକୁ ପଡ଼େ ଛୋଟିଆ ନାଳ ଯେଉଁଥିରେ ଚାଲିକି ଯିବା ବି ମୁସ୍କିଲ ଆଉ ଗାଡ଼ି ମୋଟର ନହେଲେ ତ ହଇରାଣ ହେବାକୁ ପଡ଼େ ପ୍ରସୂତି ଏଠି ପାଞ୍ଚ କିଲୋମିଟର ଖଟିଆରେ ବୁହା ହୁଏ ପିଇବା ପାଣି କହିଲେ ଝରଣା ଜଳ ମେଣ୍ଟାଉଛି ଶୋଷ ବରଡ଼ା ଯୋଡ଼ିରେ ନା ଅଛି ବିଦ୍ୟାଳୟ ନା ଅଙ୍ଗନବାଡ଼ି ଅନ୍ଧାରରେ କୁନି କୁନି ପିଲାଙ୍କ ଭବିଷ୍ୟତ ବିଜୁଳି ନଥିବା ବେଳେ ସଞ୍ଜ ନଇଲେ ଗାଁରେ ମାଡ଼ିଆ ସେ ଭୟ ଏଠି ତ କରେଣ୍ଟ ନାହିଁ ଆଜ୍ଞା ଆଉ ପାଣି ନାହିଁ ଆଉ ରାସ୍ତାଘାଟ କିଛି ନାହିଁ ଆର ଏଠି ଲୋକମାନେ ବସବାସ କରୁଛନ୍ତି ଷାଠିଏ ସତୁରୀ ଘର ଅଛୁ ଆଜ୍ଞା ଚାରିଶହ ପାଞ୍ଚଶହ ଲୋକ ଅଛନ୍ତି ଆଜ୍ଞା ହେଲେ ଏଠି କିଛି ସୁବିଧା ମିଳୁନି ସେଇଥିପାଇଁ ଆଜ୍ଞା ଆମେ ଭୋଟ୍ ବର୍ଜନ କରିଛୁ ଆଜ୍ଞା ରାସ୍ତାଘାଟ ହେଲେ ଏକା ଆମେ ଭୋଟ୍ ଦେବୁ ସେ ନେତା ପେତାମାନଙ୍କୁ ଖୋଇଲୁଣି ଆଜ୍ଞା ସେମାନେ ବି ଶୁଣୁନାହାନ୍ତି କାହିଁକି ବୋଲେ ଆମର ଗାଁରେ ରାସ୍ତାଘାଟ ନାହିଁ ଏକରେ କରେଣ୍ଟ ବି ନାହିଁ ବନ୍ଧ ନାହିଁ ପାଣି କାଜେ ବହୁତ ଅସୁବିଧା ହେଲୁନି ଆଜ୍ଞା ଗାଁର ସମସ୍ୟା ନେଇ ପ୍ରଶାସନ ନିକଟକୁ ଧାଇଁ ଧାଇଁ ସବୁ ଆଶା ଛାଡ଼ିଦେଲେଣି ଗ୍ରାମବାସୀ ଚଳିତ ପଞ୍ଚାୟତ ନିର୍ବାଚନରେ ଗାଁରେ ବ୍ୟାନର ମାରି ଭୋଟ୍ ବର୍ଜନ ପାଇଁ ଚେତାବନୀ ଦେଇଛନ୍ତି ଏହା ସହ ରାସ୍ତା ନାହିଁ ତ ଭୋଟ୍ ନାହିଁ ପାଣି ନାହିଁ ତ ଭୋଟ୍ ନାହିଁର ନାରା ଦେଇଛନ୍ତି ଗ୍ରାମବାସୀ ଆଜ୍ଞା ଆମେ ଭୋଟ୍ ଦେଇପାରିବୁ ନାହିଁ ହେଲେ ଆଜ୍ଞା ଆମକୁ ନେଇକି ଦେଖ ବୁଲାଚଲା ହେବା ପାଇଁ ଆଜ୍ଞା ସବୁ ଟିକେ ସୁବିଧା ମିଳୁନାହିଁ ଆଜ୍ଞା ଆମକୁ ରାସ୍ତା ନାହିଁ ଆଜ୍ଞା ହେଲେ ପିଇବା ପାଇଁ ପାଣି ନାହିଁ ଆଜ୍ଞା ଆଜ୍ଞା ଆମର ଗାଁରେ ସବୁ ଅନ୍ଧାର ଅଛୁ ଆଜ୍ଞା ଆମେ କରେଣ୍ଟ ନାହିଁ ଆଜ୍ଞା କିଛି ନାହିଁ ଆଜ୍ଞା ବିକାଶ ଖୋଜୁଥିବା ବରଡ଼ା ଯୋଡ଼ିକୁ କେବେ ମିଳିବ ସରକାରୀ ସୁବିଧା ନା ଏହିଭଳି ବାରମ୍ବାର ପ୍ରତାରଣାର ଶିକାର ହେଉଥିବେ ନିରୀହ ଗରିବ ବିକାଶରୁ ବହୁ ଦୂରରେ ଗଡ଼ା ଯୋଡ଼ି ଗାଁ ଶିକ୍ଷା ସ୍ୱାସ୍ଥ୍ୟ ଏବଂ ଗମନାଗମନ ଭଳି ସମସ୍ତ ମୌଳିକ ସୁବିଧା ଏଠି ବିପର୍ଯ୍ୟସ୍ତ ତେଣୁ ଚଳିତ ପଞ୍ଚାୟତ ନିର୍ବାଚନରେ ଭୋଟ୍ ବର୍ଜନ କରିବାର ନିଷ୍ପତ୍ତି ନେଇଛନ୍ତି ବଡ଼ା ଯୋଡ଼ି ଗ୍ରାମବାସୀ ତେବେ ଆଗାମୀ ଦିନରେ ଜିଲ୍ଲା ପ୍ରଶାସନ ଏ ଦିଗରେ କ'ଣ ପଦକ୍ଷେପ ନେଉଛନ୍ତି ତାହା ହିଁ ଅପେକ୍ଷାରେ ନବରଙ୍ଗପୁରରୁ କ୍ୟାମେରା ପର୍ସନ ବିକାଶଙ୍କ ସହ ସୁମିତ କୁମାର ଘଣ୍ଟ ଅର୍ଗସ୍ ନ୍ୟୁଜ୍